ସର୍ବନାମ ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାକୁ ସର୍ବନାମ କହନ୍ତି। ସର୍ବନାମ ପଦ ବାକ୍ୟର ପୁନରୁକ୍ତି ଓ ଶ୍ରୁତିକଟୁ ଦୋଷ ଦୂର କରି ତାହାର ଶ୍ରୁତିମଧୁରତା ଓ ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ସର୍ବନାମର ପଦର ବ୍ୟବହାର ସାଧାରଣତଃ ବିଶେଷ୍ୟ ପଦ ବଦଳରେ ସର୍ବନାମ ପଦ ବସେ, ମାତ୍ର କେତେକ କ୍ଷେତ୍ରରେ ବିଶେଷଣ ବାକ୍ୟାର୍ଥ ବା ବାକ୍ୟ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ। ଯଥା ବିଶେଷ୍ୟ ପଦ ବିଶେଷ୍ୟ ପରିବର୍ତ୍ତେ ଈଶ୍ୱରଙ୍କୁ ଦୟାଳୁ, ସେ ମଙ୍ଗଳକାରୀ, ସେ ଈଶ୍ୱର ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ। ବିଶେଷଣ ପରିବର୍ତ୍ତେ ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହେଁ। ବିଭୀଷଣ ଧାର୍ମିକ ଥିଲେ, ମାତ୍ର ରାବଣ ତାହା ନଥିଲେ। ବାକ୍ୟ ପରିବର୍ତ୍ତେ ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ। ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରୁଛନ୍ତି। ଏଠାରେ ବାକ୍ୟ ପରିବର୍ତ୍ତେ ପଣ୍ଡିତ ସର୍ବନାମ ପଦଟି ବ୍ୟବହୃତ। ବାକ୍ୟାର୍ଥ ପରିବର୍ତ୍ତେ କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ, ଏହାକୁ କାହାକୁ ଅଜଣା ନାହିଁ। ଏହା ସର୍ବନାମ ପଦ। କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ ଏହି ବାକ୍ୟାର୍ଥ ପରିବର୍ତ୍ତେ ବ୍ୟବହୃତ ହୋଇଛି।